श्री गुरु महाब्रह्म महिमा वाले वाले। सत्य त्रेतया द्वापर कली काल गंडारे होइलासी अलेख महिमा एकाक्षर पद होई नथिला प्रकाशी गंडारे जुग संपूर्ण हेला जाऊ एक ब्रह्म उद्वेग साधु सूर्य जने शुणि थाओ कने फेरी हेब सत्य जुग जेऊ सत्य धर्मे ए पिंड ब्रह्मांड पूर्वे होइथिला जात सेही सत्य धर्मे ए पिंड ब्रह्मांड सुस्थापन हेब मुक्त आद्यरे अलेख अद्भुत मूर्ति बई स्तम्भ रूप हेले दिगाम्बर बेशे पिंड ब्रह्मांडे स्थापि बंचाई रखिले अघोर मत अविकार दीक्षांत करिथिले परमेश्वर सेही धर्म अवधूत बोलाउछि निर्भेद होई बाहर सेही ब्रह्म एबे नर देह भई बुद्ध रूपे अवतार एतेबेले निज नाम छाड़ी नर कि किछि अंतर सत्य पुरुष सत्य पद जानती चारि युग मध्ये सार तरीबे बोली निज नाम देइछि समस्ते ही आश्रा कर अलेख महिमा नामरे उद्घाट हेबे बोली कली काले सन्यासी दीक्षारे निज सत्य धर्म छाड़ी रवि तले महागर कली पाप सागर कु महिमा सागर धर्म बेनी कूल विजुध लगी किस देवा अनुपम तेणु करी श्री नाम मनुष्य कु छड़ाक्षर मंत्र देने अलेख महिमा सागर नाम कली काले ଏବେ ସେ ଅନାଦି ଦିଗାମ୍ବର ହୋଇ ବହିଛନ୍ତି ବୃହତନୁ ଆଦି ପରମ ଏ ଧର୍ମ ଦେଇଛନ୍ତି ସୃଷ୍ଟି ହେଲା ଯେତେ ଦିନ ତିନି ପୁର ଲୋକେ ଦର୍ଶନ କର ବୁଦ୍ଧ ସ୍ୱରୂପ ଗୁରୁଙ୍କୁ ନାଭି ମଣ୍ଡଳରୁ ଅଲେଖର ଭରା ପ୍ରବଚିତ ନାଭି ମଣ୍ଡଳରୁ ଅନେକର ପ୍ରଭା ଅଛି ତହିଁ ଉପରକୁ ଶକ୍ତି ଅନୁସାରେ ଭଜ ନିରନ୍ତରେ କାହାକୁ ନୁହଇ ମନା କିଅ ବା ସ୍ତ୍ରୀ ସେ କିଅ ବା ପୁରୁଷ ମନରେ କର ଭାବନା ସତ୍ୟ ଯୁଗକୁ ଯେ ମତ ପହଞ୍ଚିବ କର ସେପରି ଉପାୟ କଳିଥିବା ଯାଏ ନିଜ ସତ୍ୟ ଧର୍ମ ହୋଇ ନ ପାରିଥାଏ ସକଳ ଜନ ଅଲେଖ ମହିମାକୁ ଡାକ ଅନ୍ତେ ମୁଖେ ଉଠେ ମହିମାଙ୍କ ପରା ପରୀକ୍ଷା ଦେଖିବ ନିନ୍ଦା ନାହିଁ ଦେବ ପଛେ ଶିବର ଉପରେ ମହିମା ପରୀକ୍ଷା ହେବ ଏକାଥିଲି କାଳେ ଆପଣା ପିଣ୍ଡ ପରାଣକୁ ସମ୍ଭାଳି ନହିବ ଟି କେତେବେଳେ ତିନି ଭୁବନକୁ ତିନିବାର ଆମ୍ଭେ ଡାକି କହୁଅଛୁ ଶୁଣ ମୁକତି ଯାଚି ଯାଚି ଦେବା ହେଉଛି ଭାଗ୍ୟ ଅଛି ଯେବେ ଘେନ
ଭକ୍ତ ବ୍ରହ୍ମାଙ୍କୁ ସାତ ବାର କରି ଡାକି ଦେଉଛନ୍ତି ଧର ପବିତ୍ର ନାମ ବ୍ରହ୍ମ ଏ ଉପସରା ମନେ ବିରୁଧନ କର ନବଖଣ୍ଡ ମେଦିନିକି ନବଥର ଭୁଲାଉ ଅଛନ୍ତି ନାମ ଗୁରୁ ରୂପ ହୋଇ ବତାଉ ଅଛନ୍ତି ଅଲେଖନାଦି ବ୍ରହ୍ମ ଏକଇଶ ପୁରେ ଏକଇଶ ବାର ନାମ ଫେରୁଛି ସମ୍ଭାଳ ଭଣେ ଭୀମ ଭୋଇ ଗୁରୁ ପାଦ ଯାଇ ଶେଷ ହୋଇଲାଣି କାଳ ଭଣେ ଭୀମ ଭୋଇ ଗୁରୁ ପାଦ ଯାଇ ଶେଷ ହୋଇଲାଣି କାଳ ଭଣେ ଭୀମ ଭୋଇ ଗୁରୁ ପାଦ ଯାଇ ଶେଷ ହୋଇଲାଣି କାଳ ଏକଇଶ ପୁରେ ଏକଇଶ ବାର ନାମ ଫେରୁଛି ସମ୍ଭାଳ ଭଣେ ଭୀମ ଭୋଇ ଗୁରୁ ପାଦ ଧ୍ୟାଇ ଶେଷ ହେଲା କାଳ ଶ୍ରୀଗୁରୁ ମହାବ୍ରହ୍ମ ମହିମା।